ପିଲାମାନେ ମୁଁ ତୁମମାନଙ୍କ ପାଇଁ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ପଠାଣି ସାମନ୍ତ ଗଣିତ ବୃତ୍ତି ପରୀକ୍ଷାର 5ଟି PYQ କ୍ୱେଶ୍ଚିନ୍ ଯାହାକି ଆଣିଛି, ଯାହାକି ତୁମମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ କ୍ୱେଶ୍ଚିନ୍ଟା ହେଉଛି 6 ପୂର୍ଣ୍ଣ 2 ଯୁକ୍ତ ଗ୍ରାମ ଏବଂ 17 ପୂର୍ଣ୍ଣ 1 ଯୁକ୍ତ ଗ୍ରାମର ଓଜନର ଦୁଇଟି ସ୍ୱର୍ଣ୍ଣ ମୁଦ୍ରା ନିଆଗଲା, ଯାହାକି ଭିନ୍ନ କ୍ୟାରେକ୍ଟର ଅତି କମରେ କେତୋଟି ଗ୍ରାମର ଲକେଟଟି ତିଆରି କଲେ ଉଭୟ ମୁଦ୍ରାରୁ ଏକ ପ୍ରକାରର ପୂର୍ଣ୍ଣ ସଂଖ୍ୟକ ଲକେଟଟି ତିଆରି କରିପାରିବେ। ଏଥିପାଇଁ ତୁମ୍ଭେମାନେ ଏହାର ଲସାଗୁ ବାହାର କରିବାକୁ ପଡ଼ିବ। ଯେଉଁ ଦତ୍ତ 6 ପୂର୍ଣ୍ଣ 2 ଯୁକ୍ତ 3 ଏବଂ 17 ଯୁକ୍ତ 1 ଯୁକ୍ତ 2ର ଆମେ ଲସାଗୁ ବାହାର କରିବା। 6 ପୂର୍ଣ୍ଣ 2 ଯୁକ୍ତ 3ର ଆମେ ଅପକୃତ କଲେ 20 ଯୁକ୍ତ 3 ଗ୍ରାମ ଏବଂ 17 ଯୁକ୍ତ 1 ଯୁକ୍ତ 2କୁ 35/2 ଗ୍ରାମ ଭାବେ ଲେଖିପାରିବା। ଏଲସିଏମ୍ ବାହାର କରିବା ପାଇଁ ଆମେମାନେ ଯେଉଁ ତଳେ ଥିବା ଆମର ହର ଯେଉଁ ଦତ୍ତ ସଂଖ୍ୟାର ତାର ଲସାଗୁ ନେବା, ଯାହାକି 3 ଆଉ 2ର ଲସାଗୁ ହେଉଛି 6। ଆଉ ଉପରେ ଯେଉଁ ଆମର ଲବ ପାଇଁ ଆମେ ଉପର ଥିବା ଯେଉଁ ଲବ ସ୍ଥାନରେ ଥିବା ସଂଖ୍ୟା ଗୁଡ଼ିକର ଆମେ ଗସାଗୁ ନେବା, ଯାହାକି 20 ଆଉ 35ର ଗସାଗୁ ହେଲା 5, ଯାହାକି ମୁଁ ତୁମମାନଙ୍କୁ ରଫ୍ ମାଧ୍ୟମରେ କେମିତି ହେଲା ମୁଁ ଦେଖାଇ ଦେଇଛି। ଏବେ ଆସିବା ଦ୍ୱିତୀୟ କ୍ୱେଶ୍ଚିନ୍କୁ, ଯାହାକି ଅଟେ 2 ପୂର୍ଣ୍ଣ 2 to the power 99 ପ୍ଲସ୍ 3 to the power 99 କେଉଁ ସଂଖ୍ୟାର ଗୁଣିତକ? ଏଥିପାଇଁ ତୁମ୍ଭମାନଙ୍କୁ ଏହାର ଶେଷ ଅଙ୍କଟି ଜାଣିବା ନିହାତି ଆବଶ୍ୟକ। ଶେଷ ଅଙ୍କଟି ଜାଣିଲେ ପ୍ରାୟ ତୁମେମାନେ କ୍ୱେଶ୍ଚିନ୍ର ଆନ୍ସର୍ ବାହାର କରିପାରିବ। ମୁଁ ଏକ ଟ୍ରିକ୍ ସାହାଯ୍ୟରେ ଶେଷ ସଂଖ୍ୟାର ଯେଉଁ ଅଛି ଆମର 2 to the power 99ର ଶେଷ ଅଙ୍କଟି ବାହାର କରିଛି, ଯାହାକି ଆମେ ଜାଣିଛୁ 2 to the power 9, ଯାହାକି ଆମର 512, ଯାହାକି ଶେଷରେ 2 ଥାଏ, ତାର ଆମେ 11th ପାୱାର ନେବା। ଜାଣିଛ 2 to the power 11th ହେଲା ଆମର ଆସିବ 2048, ଯାହାକି ଏହାର ଶେଷ ଅଙ୍କ ହେଲା 8। ସିମିଲାରଲି ଆମେ 3 to the power 99ର ଆମେ ଶେଷ ଅଙ୍କ ବାହାର କରିବା ପାଇଁ ନେଇଛେ କ'ଣ ନା ଆମର ଜାଣିଛେ ଯେ 3 to the power 4, ଯାହାକି 81, ତାହା କ'ଣ କରିବା ଯେ ନା ସେ ଯେଉଁ 4ଟାକୁ ଆମେ 96ରେ ହରିବା, 96ରେ 4ଟା ହରିବା ଏବଂ 99ରେ 4ଟା ହରିବା। ଏହା କରିବା ଦ୍ୱାରା ଆମେ ଜାଣିପାରିବା ଯେ କ'ଣ ଅଛି ଏହାର ଶେଷ ଅଙ୍କଟି କ'ଣ ହେବ। ଆମେ 3 to the power 99ର ଶେଷ ଅଙ୍କ ବାହାର କରିବା। ଏଥିପାଇଁ ତୁମେମାନେ ଜାଣିଛ ଯେ 3 to the power 4 ଯାହାର ଭାଲ୍ୟୁ ହେଲା 81, ଯାହାର ଶେଷ ଅଙ୍କ 1, ତେଣୁ ତୁମେ ଜାଣିଛ ଯେ 1କୁ 1ରେ ଗୁଣିଲେ 1, ତେଣୁ ଆମେ 3 to the power 4 ଭାଲ୍ୟୁକୁ ଆମେ ଯେଉଁ ଅଛି 9 ଆମର ଯେଉଁ ଏହାକୁ ଭାଜକ ନେଇକି 99ରେ ଭାଜ୍ୟ ନେଇକି 99 ଆଉ 4 ତାକୁ ହରିବା, ଯାହାକି ଆମର ଉତ୍ତରରେ ଆସିବ 3 to the power 3। 3 to the power 3ର ଭାଲ୍ୟୁ ହେଲା 27, ତେଣୁ ଶେଷ ଅଙ୍କଟା ବି 7। ଏବେ 2 to the power 99ର ଶେଷ ଅଙ୍କ ବାହାରିଗଲା 8 ଆଉ 3 to the power 99ର ଶେଷ ଅଙ୍କ ବାହାରିଲା 7। ଏବେ ଆମେ ଦୁଇଟିକୁ ମିଶାଇଦେବା, 8 7 ହେଲା 15, ତେଣୁ ଶେଷ ଅଙ୍କ ଯେହେତୁ 5, ତେଣୁ ଏହା ନିଶ୍ଚିତ 5 ଦ୍ୱାରା ବିଭାଜ୍ୟ। ଏବେ ଆମେ ତୃତୀୟ କ୍ୱେଶ୍ଚିନ୍କୁ ଯିବା। ତୃତୀୟ କ୍ୱେଶ୍ଚିନ୍ଟା କହିଛି ଗୋଟିଏ ସଂଖ୍ୟାକୁ 2ରେ ଗୁଣିଲେ ତାହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା। ପୂର୍ଣ୍ଣବର୍ଗ ସଂଖ୍ୟା କ'ଣ ନା ସେ ପୂର୍ଣ୍ଣବର୍ଗ ମାନେ ତାର ଯେଉଁ ଆମର ରୁଟ୍ ଓଭରଟା ସେଇଟା କ'ଣ ହେବ ନା ପୂର୍ଣ୍ଣ ସଂଖ୍ୟା ଆସିବ। ବୁଝିପାରୁଥିବ ପୂର୍ଣ୍ଣବର୍ଗ ସଂଖ୍ୟା କ'ଣ? ସେଭଳି 3ରେ ଗୁଣିଲେ ଏକ ପୂର୍ଣ୍ଣ ଘନ ସଂଖ୍ୟା। ପୂର୍ଣ୍ଣ ଘନ ସଂଖ୍ୟା କ'ଣ? ୟାର ରୁଟ୍ ଓଭରଟା ବି କ୍ୟୁବିକ୍ ରୁଟ୍ଟା ହେଇ ଆମର ପୂର୍ଣ୍ଣ ସଂଖ୍ୟା ଆସିବ। ତେବେ ଏହି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି କେତେ? ତୁମେ ଜାଣିଛ ଗୋଟେ ଟ୍ରିକ୍ଟା ଅଛି ଯେ ମୁଁ ଏହାକୁ ବ୍ୟବହାର କରୁଛି, ଯେ ଆମେ ଜାଣିଲେ ଯେ 2ରେ ଗୁଣିଲେ ଏହା କ'ଣ ହୋଇଥାଏ ନା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହୋଇଥାଏ। ଏବେ କ'ଣ କରିବା ନା ଆମେ ନେଇଯିବା
जे ଆଉ 3 ଗୁଣିଲେ ପୂର୍ଣ୍ଣ ଭଗ୍ନ ସଂଖ୍ୟା ହେଇଥାଏ। ଆମେ ଆକୁ ନେଇଗଲେ 2 × 2 × 2 କାହିଁକି ନେଲେ ନା ଆମେ ଜାଣିଛେ ଯେ ଏହା ଏକ ପୂର୍ଣ୍ଣ ଭଗ୍ନ ସଂଖ୍ୟା ହେବ, ପୂର୍ଣ୍ଣ ଭଗ୍ନ ସଂଖ୍ୟା, ତେଣୁ ଆମେ 3ଟା 2 ନେଇଛେ। ତାପରେ କ'ଣ କରିଛେ ନା 3 ବି କ'ଣ ଦରକାର, ଗୁଣିଲେ ଯାଇକି ପୂର୍ଣ୍ଣ ଭଗ୍ନ ସଂଖ୍ୟା ହେବ, ତେଣୁ ଆମେ 3 × 3 ନେଇଗଲେ। ବୁଝିଲ, 3ଟା 2 ନେଇଗଲେ ମାନେ ଏଇଟା 3ଟା 2ର ରୁଟ୍ ଓଭର ବି এই ଯେଉଁ କ୍ୟୁବିକ୍ ରୁଟ୍ଟା 2 ହେବ, କିନ୍ତୁ 3 ଯେଉଁଟାକି 2ଟା 3ରେ ଯଦି ଆମେ 3 ଗୁଣିବା ତାହେଲେ ପୂର୍ଣ୍ଣ ଭଗ୍ନ ସଂଖ୍ୟା ହେବ। ତେଣୁ ଏହାର ଭାଲ୍ୟୁ ଆମେ ବାହାର କରିବା, ଯାହାକି 2 ଟୁ ଦ ପାୱାର 2 × 4 4 × 8 8 3 24 24 ହେଲେ 72। ଏବେ ସଂଖ୍ୟାଟି ପାଇଗଲେ, ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି ହେଲା 9। ଏବେ ଆମେ ଚତୁର୍ଥ କ୍ୱେଶ୍ଚିନ୍କୁ ଆସିବା, ଯାହାକି କଦଳୀର ଦାମ ହେଲା 3 ଟଙ୍କା ଏବଂ ସେଓର ଦାମ ହେଲା 14 ଟଙ୍କା। ତେବେ 500 ଟଙ୍କା ଖର୍ଚ୍ଚ କରି ଆମେ ସର୍ବାଧିକ କେତୋଟି ଫଳ କିଣିପାରିବା? ଏଥିପାଇଁ ତୁମେମାନେ ଏହାର ଅର୍ଥ ହେଲା ମାନେ 500 ଟଙ୍କା ଖର୍ଚ୍ଚ କରି, ଯେମିତି ଆମର ଖର୍ଚ୍ଚଟା 500 ଟଙ୍କା ହେବ, 500 ଟଙ୍କାରୁ କମ୍ ହେବ ନାହିଁ। ସେଥିପାଇଁ ଆମେ କ'ଣ କରିବା ନା ଆମେ 500 ଟଙ୍କାରୁ 14ଟା ଫେଡ଼ିବା। ଦେଖିବା ଯଦି ଆମର ବଳକା ଅଂଶ ଯେଉଁ ଅଛି ସେଇଟା ଯଦି 3 ଦ୍ୱାରା ବିଭାଜ୍ୟ ହେଇଗଲା ଛୋଟ ସଂଖ୍ୟା ଦ୍ୱାରା, ତାହେଲେ ଆମେ ଜାଣିବା ଯେ ଆମର ଉତ୍ତରଟା ଆମେ ପାଇଯାଇଛେ। ସେଥିପାଇଁ କ'ଣ କରିବା ନା ଆମର 500 ଆଉ 14କୁ ଫେଡ଼ିଲେ ଯାହାକି 486 ବାହାରିଲା, 486 ବାହାରିଲା, ଯାହାକି 3 ଦ୍ୱାରା ବିଭାଜ୍ୟ। ଯଦି ତୁମେ 3 ଦ୍ୱାରା ବିଭାଜ୍ୟତା ସୂତ୍ର ପଡ଼ିବ, ତାହେଲେ ଯଦି ଆକୁ ଆମେ ହରିବା 3ରେ ତାର ଭାଲ୍ୟୁ ବାହାରିବ 162। ତେବେ ଜାଣିଲେ ଆମର ଏତିକି ହେଲା ଆମର କଦଳୀ ଆଉ ଗୋଟେ ହେବ ସେଓ, ତେଣୁ ଟୋଟାଲ ହେଲା 162 ଯୁକ୍ତ 1 163। ଏବେ ପଞ୍ଚମ କ୍ୱେଶ୍ଚିନ୍କୁ ଆସିବା। ପଞ୍ଚମ କ୍ୱେଶ୍ଚିନ୍ଟା ବହୁତ ସହଜ। 17ର ପାୱାର 34ର ଏକକ ଅଙ୍କଟି କୁହ। ଆମେ ଜାଣିଛୁ, ପ୍ରଥମେ ଆମେ ଜାଣିଛୁ ଯେ ଯଦି ତୁମେ ଯଦି କୌଣସି ଗୋଟେ ସଂଖ୍ୟାକୁ ବାରମ୍ବାର ଗୁଣନ କରି ଯଦି ତୁମେ ଯେକୌଣସି ସଂଖ୍ୟାକୁ ଯଦି ତୁମେ 1 ପାଇବା ଯାଇଯାଉଛ, ତାହେଲେ ଆମେ ଜାଣିଛୁ 1କୁ 1 ଗୁଣିଲେ ସେଇ 1, ଆମକୁ ସେଇ 1 ପାଇବାର ଅଛି। ତୁମେ ଜାଣିଛୁ ଯେ 17ର ପାୱାର 4 ହେଲା, ଗୁଣିଲେ ଆମେ ଶେଷ ଅଙ୍କଟି 1 ପାଇବା। ତେବେ ସେଥିପାଇଁ ଆମେ 34 ଯେମିତି 3କୁ ଆମେ ଗୁଣିକି ଆମେ ଯେମିତି 3 ଟୁ ଦ ପାୱାର 4 ଯେଉଁ 81 ଯାହାକି ଶେଷକୁ 1 ବାହାରିଲା, ସେମିତି 17ରେ ଆମେ ଯଦି 17 17 ନୁହେଁ ତ 7, ମାନେ ଆମର ଏକକ ଅଙ୍କର 7 ଉପରେ ଡିପେଣ୍ଡ କରେ। 7କୁ ଆମେ 4 ଗୁଣିଲେ 4 ଥର ଗୁଣିଲେ ଯାହାକି ଶେଷ ଅଙ୍କଟି 1 ବାହାରିବ। ତାପରେ ଏବେ ଏଇ 4କୁ ଆମେ 34କୁ 4ରେ ହରିଦେବା, 34କୁ 4ରେ ହରିଲେ ଆମର ଭାଗ ଶେଷଟି 2 ବାହାରିଲା। ତେଣୁ ଆମକୁ ଏବେ ଆମେ ଜାଣିଥିଲେ ସବୁ ଗୁଣଫଳ ଯେଉଁ ଅଛି, ଯେଉଁ 4ଟାକ ଯେଉଁ ଅଛି ସେଗୁଡ଼ାକ 1 1 1 ଶେଷ ସଂଖ୍ୟା। ଏଇ 1 1 1 ପଡ଼ିଲା ପରେ ଆମର ଯେଉଁ ଶେଷ ସଂଖ୍ୟା ଅଛି, ଶେଷ 2ଟା ଅଛି, ତେଣୁ ସେଇ ଶେଷ 2ଟା ଅଛି 8ଟା 1 ଗୁଣିଦେଲେ ଗୁଣନ 7 ଗୁଣନ 7 ଇଜିକାଲ୍ ଟୁ 1 ହେବ କେତେ 49, ଯାହାକି ଶେଷ ସଂଖ୍ୟା ହେଲା 9। ଏଇଟା ହେଲା ଆମ ଆନ୍ସର୍। ଯଦି ଆପଣଙ୍କୁ এই ଭିଡ଼ିଓଟି ଭଲ ଲାଗିଥାଏ ତେବେ ନିଶ୍ଚୟ ସାଙ୍ଗମାନଙ୍କ ସହିତ ସେୟାର କରି ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ବି କରିବେ। ଏବଂ ମୁଁ ଏକ ନୂଆ ସିରିଜ୍ଟା ଯଦି ଆପଣମାନେ ଏହାକୁ ସପୋର୍ଟ ଦିଅନ୍ତି ତାହେଲେ ମୁଁ ଏହି ସିରିଜ୍ଟାକୁ କଣ୍ଟିନ୍ୟୁ କରିବି।